ଆଏ ଚାରିଆଡ଼େ ପେପର ଆଡ଼ଭର୍ଟାଇଜମେଣ୍ଟ ହେଉଛି ପୃଥିବୀର ନମ୍ବର ୱାନ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ଦଶ ଥର ଆସିଲାଣି ତାଙ୍କ ପଚିଶ ବର୍ଷ ଭିତରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଯିଏ ଯେତେ ପଇସା ଦେବ ତୁମ ମିଡ଼ିଆକୁ ସେତେ ନମ୍ବର ୱାନ୍ ହେବ ଗଲାଥର ଆନ୍ଧ୍ର ଚିଫ୍ ମିନିଷ୍ଟର ଜଗମୋହନ ରେଡ଼ି ମେଞ୍ଚେ ପଇସା ଦେଇଦେଲା ଇଣ୍ଡିଆ ଟୁଡ଼େ ସେ ନମ୍ବର ୱାନ୍ ଇଏ ଥାର୍ଡ଼ ହେଇଗଲା ଆଉ ଥରେ ସେମିତି ଯୋଗୀ ଦେଇଦେଲା ୟୁ ପି ଚିଫ୍ ମିନିଷ୍ଟର ନମ୍ବର ୱାନ୍ ଇଏ ଥାର୍ଡ଼ ହେଇଗଲା ତେଣୁ ଯିଏ ଯେତେବେଳେ ଯେତେ ପଇସା ଦେଇପାରିବ ସେ ନମ୍ବର ୱାନ୍ ହେଇପାରିବ ତେଣୁ ନବୀନ ବାବୁ କ'ଣ କିଏ କ'ଣ ଲୋକଙ୍କ କାମ କର ଲୋକ ମରିଯାଉଛନ୍ତି ଦରଦାମରେ ଖାଇବାକୁ ପାଉନାହାନ୍ତି